ଶ୍ରୀମଦ୍ ଭଗବତ ଗୀତା ପ୍ରଥମ ଅଧ୍ୟାୟ ଶ୍ଲୋକ 29। ବେପତୁଶ୍ଚ ଶରୀରେ ମେ ରୋମହର୍ଷଶ୍ଚ ଜାୟତେ, ଗାଣ୍ଡୀବଂ ସଂସତେ ହସ୍ତାତ୍ୱକ୍ଚୈବ ପରିଦହ୍ୟତେ। ଏଠାରେ ଅର୍ଜୁନଙ୍କର ବିଷୟରେ କୁହାଯାଉଛି। ଅର୍ଜୁନ କହୁଛନ୍ତି, ମୋର ସମସ୍ତ ଶରୀର ଥରି ଉଠୁଛି ଏବଂ ରୋମ ଟାଙ୍କୁରି ଉଠୁଛି, ମୋର ଗାଣ୍ଡିବ ଧନୁ ହାତରୁ ଖସି ଯାଉଛି ଏବଂ ମୋର ଚର୍ମ ଦଗ୍ଧୀଭୂତ ହୋଇଯାଉଛି। ବନ୍ଧୁଗଣ, ଦୁଇ ପ୍ରକାର ଶରୀର କମ୍ପନ ଅଛି ଏବଂ ଦୁଇ ପ୍ରକାର ରୋମାଞ୍ଚ ମଧ୍ୟ ଅଛି। ମହାନ ଦିବ୍ୟ ଭାବ ବା ଆଧ୍ୟାତ୍ମିକ ଭାବ ଜାତ ହେଲେ ଏପରି ଲକ୍ଷଣ ଦେଖାଯାଏ, କିମ୍ବା ଭୌତିକ ସ୍ଥିତିରେ ଅତ୍ୟଧିକ ଭୟ ଜାତ ହେଲେ ଏପରି ହୁଏ। ଦିବ୍ୟାନୁଭୂତି ଲାଭ ସମୟରେ ଭୟର ପ୍ରଶ୍ନ ନାହିଁ। ଏଠାରେ ଅର୍ଜୁନଙ୍କର ଏ ଯେଉଁ ସବୁ ଲକ୍ଷଣ ପ୍ରକାଶ ପାଉଛି, ସେସବୁ ଭୌତିକ ଭୟ ଯୋଗୁଁ, ଅର୍ଥାତ୍ ଜୀବନ ଚାଲିଯିବ ଏ ଭୟ ଯୋଗୁଁ ଏପରି ଲକ୍ଷଣମାନ ପ୍ରକାଶ ପାଉଥିଲା। ଏହା ମଧ୍ୟ ଅନ୍ୟ ସବୁ ଲକ୍ଷଣଠାରୁ ଭିନ୍ନ। ସେ ଏତେ ଅଧୈର୍ଯ୍ୟ ହୋଇପଡ଼ିଥିଲେ ଯେ ତାଙ୍କର ପ୍ରସିଦ୍ଧ ଧନୁ ଗାଣ୍ଡିବ ଧନୁ ତାଙ୍କ ହାତରୁ ଖସି ଯାଉଥିଲା ଏବଂ ତାଙ୍କର ହୃଦୟ ପୋଡ଼ି ଜଳି ଯାଉଥିଲା। ସେଇଥି ଯୋଗୁଁ ତାଙ୍କର ଚର୍ମ ନିଆଁରେ ପୋଡ଼ିଯିବା ଭଳି ସେ ଅନୁଭବ କରୁଥିଲେ। ଭୌତିକ ଧାରାରେ ଜୀବନଯାପନ କରୁଥିବା ଯୋଗୁଁ ଏପରି ସେ ଅନୁଭବ କରୁଥିଲେ। ରାଧେ ରାଧେ।